ଜୟ ଜଗନ୍ନାଥ। ନମସ୍କାର। ମୋର ଏହି ଭିଡ଼ିଓଟି ବନେଇବାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆଜି ସାରା ଭାରତ, ସାରା ବିଶ୍ୱ କରୋନା ଭାଇରସ୍ ପାଇଁ ଭୟଭୀତ କି କରୋନା ଭାଇରସ୍ ପାଇଁ ଆମ ଆପଣଙ୍କୁ କେମିତି ସତର୍କତା ଅବଲମ୍ବନ କରିବେ, କେମିତି ଆମେ କରୋନା ଭାଇରସକୁ ରୋକିପାରିବା, ଆସନ୍ତୁ ଜାଣିବା। ଆଜି ସାରା ବିଶ୍ୱ କରୋନା ଭାଇରସ୍ ପାଇଁ ଭୟଭୀତ। ଆଜି ସାରା ବିଶ୍ୱରେ 196ଟି କଣ୍ଟ୍ରି କି କରୋନା ଭାଇରସ୍ ସଂକ୍ରମିତ ହୋଇସାରିଲେଣି। ତ କରୋନା ଭାଇରସକୁ ଆମେ ଚେଷ୍ଟା କରିବା ଯେମିତି ରୋକିପାରିବା। ଦେଖନ୍ତୁ, ଏହା ପ୍ରଥମ ଥର ପାଇଁ ଏମିତି କୌଣସି ଭାଇରସ୍ ଆସୁନି। ସାରା ବିଶ୍ୱରେ ଏକ ମହାମାରୀ ରୋଗରେ ସଂକ୍ରମିତ ହେବାକୁ ପଡ଼ୁଛି। ଯେମିତି ବହୁ ମହାମାରୀ ରୋଗକୁ ସାରା ବିଶ୍ୱ ସାମ୍ନା କରିବାକୁ ପଡ଼ିଛି, ଯେମିତିକି ସ୍ୱାଇନ୍ ଏବଂ ସ୍ୱାଇନ୍ ଫ୍ଲୁ, ରୋଆଲ ଭାଇରସ୍, ଏହିସବୁ ଭାଇରସରୁ ଏବେ ଯେଉଁ ଭାଇରସ୍ ଆସି ସାମ୍ନାକୁ ଆସିଛି, ସେ ହେଉଛି କରୋନା ଭାଇରସ୍। ଆମ ଭାରତରେ ମଧ୍ୟ କରୋନା ଭାଇରସ୍ ଆକ୍ରାନ୍ତ 605 ଏବଂ ଡେଥ୍ ସଂଖ୍ୟା 11। ଆସନ୍ତୁ ଜାଣିବା କି ଆମେ ଯେମିତି ଏହି କରୋନା ଭାଇରସକୁ ଆମ ନିଜଠାରୁ ଦୂରେଇ ରଖିବା। ଦେଖନ୍ତୁ, ସାରା ଭାରତ ଏବେ 21 ଦିନ ଲକଡାଉନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କରିଦେଇଛନ୍ତି। ତ ଯେମିତି ଏହି ଲକଡାଉନ୍ ଖବର ଆସିଲା, ଆସିଲା ପରେ ମଧ୍ୟ ଲୋକମାନେ ବାହାରକୁ ବାହାରିବା ପାଇଁ ବାଧ୍ୟ କି କିଏ ପରିବା ପାଇଁ ତ କିଏ ଅନ୍ୟ ଖାଦ୍ୟ ସାମଗ୍ରୀ ପାଇଁ। ତ ମୋର ଅନୁରୋଧ କି ଯେତେବେଳେ ବି ଆପଣ ବାହାରକୁ ବାହାରୁଛନ୍ତି, ନିଜକୁ ସୁରକ୍ଷା ସହିତ ବାହାରକୁ ବାହାରନ୍ତୁ। ଯେମିତିକି ଚେଷ୍ଟା କରିବେ ସବୁବେଳେ ମାସ୍କ ପିନ୍ଧିବେ ଏବଂ ଗହଳି ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ। ତାପରେ ଦେଖନ୍ତୁ ଆମ ଦେଶରେ ତାପରେ ଦେଖନ୍ତୁ, ଆମ ଦେଶରେ ଲୋକମାନେ କରୋନା ଭାଇରସକୁ ମଜାକ ବୋଲି ଭାବୁଛନ୍ତି, ଜୋକ୍ କ୍ରିଏଟ୍ କରୁଛନ୍ତି। ଆମ ପୋଲିସ ପ୍ରଶାସନମାନଙ୍କୁ ମୋର ଏତିକି ଅନୁରୋଧ, ଧନ୍ୟବାଦ ଦେବି କି ଆମ ପାଇଁ, ଆମ ସୁରକ୍ଷା ପାଇଁ ସେମାନେ ଦିନ ରାତି ସକାଳୁ ଆମ ପାଇଁ ପରିଶ୍ରମ କରୁଛନ୍ତି କି ଲୋକମାନେ ବାହାରକୁ ବାହାରୁ ନାହାନ୍ତି, ବାହାରନ୍ତୁ ନାହିଁ। ତ ହେଲେ ତଥାପି ଆମ ଲୋକମାନେ ତାକୁ ମଜାକ କ୍ରିଏଟ୍ କରୁଛନ୍ତି କି କରୋନା ଭାଇରସକୁ ମଜାକ ଭାବିକି ବାହାରେ ବୁଲୁଛନ୍ତି। ତ ଏମିତି କରନ୍ତୁ ନାହିଁ। ଆପଣ ଟିକେ ଭାବିଲେ ଦେଖିଲେ, ଯଦି ଆପଣଙ୍କର ପରିବାରର କୌଣସି ସଦସ୍ୟ ଯଦି କରୋନା ଭାଇରସ ସଂକ୍ରମିତ ହେଲେ, ପ୍ରଶାସନ ତାକୁ ଇମିଡ଼ିଏଟଲି ଉଠେଇ ନେଇଯିବ ଏବଂ ତାଙ୍କୁ ଅଲଗା, ପୁରାପୁରି ଭାବରେ ଆପଣଙ୍କ ଠାରୁ ଅଲଗା କରିଦେବ ଏବଂ ଆପଣଙ୍କ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ ଦେଖା କରିବା ପାଇଁ ପ୍ରଶାସନ ଆପଣଙ୍କୁ ଦେବ ନାହିଁ। ତ ଦେଖନ୍ତୁ, ପୁରାପୁରି ଭାବରେ ପ୍ରଶାସନ ଦୂରେଇ ଦେବ। ଯଦି ଆପଣଙ୍କର ଯଦି ଆପଣଙ୍କ କୌଣସି ପରିବାରର ସଦସ୍ୟ ଯଦି ଏହା ପଜିଟିଭ୍ ବାହାରେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରଶାସନ ଉଠେଇକି ନେଇଯିବ। ତାପରେ ଦେଖନ୍ତୁ, ଯଦି କୌଣସି ଭୁଲବଶତଃ ତାଙ୍କର ପଜିଟିଭ୍ ବାହାରିଲା, ତ ଆପଣଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ ପ୍ରଶାସନ ଦେବ ନାହିଁ। ତ ଆପଣଙ୍କୁ କେବଳ ଜଣେଇ ଦେବେ ଯେ ଏହି ବ୍ୟକ୍ତି ଡେଥ୍ ହେଇଗଲେ, ତାପରେ ପ୍ରଶାସନ ତାଙ୍କୁ ଅନ୍ତିମ ସଂସ୍କାର କରିଦେବ। ତ ଦେଖନ୍ତୁ, ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାରର ମଧ୍ୟ ଏମିତି କିଛି ହେଉ, କିନ୍ତୁ ଏହା ମୁଁ ଚାହୁଁନି। ଆମେ ଆସନ୍ତୁ, ଆମେ ସମସ୍ତେ, ଆମ ଭାରତବାସୀ ସମସ୍ତେ ନିଜକୁ ନିଜେ ସୁରକ୍ଷିତ ରଖିବା ଏବଂ ଏହି ଲକଡାଉନକୁ ପାଳନ କରିବା। ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ଏମିତି କିଛି ନ ହେଉ। ଆପଣ, ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ କି ସମସ୍ତେ ଏ ବିଷୟରେ ସୁରକ୍ଷିତ ରହିବେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ଏମିତି ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।